ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, ନମସ୍କାର। ଭାଇମାନେ, ଦେଖିପାରୁଥିବେ ମୋ ପାଖରେ ଗୋଟେ ପିଲାଟେ ଆସିକି ଅଛି। ଏ ପିଲାଟି ଘର ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଆଉ ତା ପାଖରୁ ଯାହା ବୁଝିଛୁ ମଧ୍ୟ ଛୋଟ ଭିଡ଼ିଓଟେ ମଧ୍ୟ କରିଛି। ଏ ପୁଅଟି ଘର ହେଉଛି ଭୁବନେଶ୍ୱର, ଭୁବନେଶ୍ୱର କଦଳୀ ମାର୍କେଟରେ ବୋଲି ସେ କହୁଛି। ଆଉ ବାପା ନାଁ ହେଉଛି ବାପି ପଟ୍ଟନାୟକ, ମା ନାଁ ହେଉଛି ଲକ୍ଷ୍ମୀ ପଟ୍ଟନାୟକ ଆଉ ତା ନାଁ ହେଉଛି ଶିବଶଙ୍କର ପଟ୍ଟନାୟକ। ଇଏ ଗଲାକାଲି ଭୁବନେଶ୍ୱରରୁ ଟ୍ରେନରେ ଚଢ଼ିଥିଲା। ପୁଣି କହିଲା ଭୁବନେଶ୍ୱରରୁ ଆସିକି କଟକରୁ ଓହ୍ଲେଇଥିଲା, କଟକରୁ ପୁଣି ଯାଜପୁରରେ ଓହ୍ଲେଇଥିଲା, ଯାଜପୁରରୁ ପୁଣି ବୈତରଣୀ ରୋଡ଼ ଷ୍ଟେସନ ଯେଉଁଠି ଅଛି, ଯେଉଁଟାକି ମୋ ନିଜ ଘର ଆଉ ସେଇ ମୋ ନିଜ ପଞ୍ଚାୟତ ଆଉ କୋରେଇ ବ୍ଲକ ସେଟା ଯାଉଛି। ଏ ପିଲାଟିକୁ ବର୍ତ୍ତମାନ ଆମର ଆମ ଝିଅ ପାଇଛି। ସେ ଟ୍ରେନରେ ଯାଇଥିଲେ, ସେ ଫେରିବା ସମୟରେ ତାକୁ ପାଇଲେ। ଆଉ ତ ମୁଁ ଅନୁରୋଧ କରିବି ଭୁବନେଶ୍ୱରର ଭାଇମାନଙ୍କୁ, ଯଦି ୟାର ଫଟୋଟି ମଧ୍ୟ ମୁଁ ପଠାଇଦେବି, ଫଟୋ ଆଉ ଭିଡ଼ିଓ ଟିକେ ସେୟାର କରିବେ। ଆଉ ତା ମା ବାପା ନିହାତି ଖୋଜୁଥିବେ, ଯଦି ତାହେଲେ ତ ନିହାତି ଟିକେ ପତା ଲଗେଇକି ତାଙ୍କ ପରିବାର ପର୍ଯ୍ୟନ୍ତ ପହଞ୍ଚିବା ସହାୟତା କରିବେ। ତ ଟିକେ ଅଛନ୍ତି, ଆମର ବୋଉ ଟିକେ ଅଛନ୍ତି, ପଚାରିବେ ତାକୁ କୋଉଠି ପାଇଲେ, କ'ଣ ଟିକେ କୁହନ୍ତୁ। ସେ ତାକୁ ଆସେ, ଆମେ ଷ୍ଟେସନରେ ଓହ୍ଲେଇଲୁ, ବୈତରଣୀ ଷ୍ଟେସନରେ। ସେ କହିଲେ ନା, ସେ ତାକୁ ପଚାରିଲେ କୁଆଡ଼େ ଯିବୁ ନା, ପଚାରିଲେ ଏଇଟା ଭଦ୍ରକ କି? ଆଉ ମା କହିଲେ ନା, ଏଇଟା ଭଦ୍ରକ ନୁହଁ, ଆଉ ଏ ଗାଡ଼ିଟା ଭଦ୍ରକ ଯିବ। ସେ ସେଠୁ ସେ କହିଲା, ଆଉ ସେ ଯାଉଥିଲା ସେ ସୋଲପଟା ଆଡ଼େ। ମା ତାକୁ କହିଲେ, ସିଆଡ଼େ କୁଆଡ଼େ ଯାଉଛୁ? ନା, ମୁଁ ସିଆଡ଼େ ଭଦ୍ରକ ସିଆଡ଼େ ଯିବି। ମା କହିଲେ, ତୁ ଏକୁଟିଆ ଜାଗା ପାଇବୁ? କହିଲା ନା। ସେଠୁ ମା କହିଲେ, ତାହେଲେ ମୋ ସହିତ ପଳେଇ I. ତା ସହିତ ପଳେଇ ଆସିଲେ ଆଉ ପଳେଇ ଆସିକି ତ ଅଛନ୍ତି କାଲିଠୁ ଆଉ। ଫେସବୁକ୍ ସବୁଥିରେ, ସବୁଆଡ଼େ। ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଛୁ ଆଉ ନମ୍ବର, କଣ୍ଟାକ୍ଟ ନମ୍ବର ବି ଦିଆଯାଇଛି। ଯଦି କେହି ଜାଣିଥିବେ ତ ଆମ ସହିତ କଣ୍ଟାକ୍ଟ କଲେ ଆମେ ତାଙ୍କୁ ହସ୍ତାନ୍ତର କରିବେ। ହସ୍ତାନ୍ତର କରିଦେବୁ। ତ ବର୍ତ୍ତମାନ ଆମ ପାଖରେ ଏ ପୁଅଟି ରହିଲା। ଇଏ ହେଉଛି ଆମର ପୁରା ଠିକଣା ମୁଁ ଆପଣଙ୍କୁ ଦେଉଛି। ଇଏ ହେଉଛି ଆମ ଯାଜପୁର ଜିଲ୍ଲା କୋରେଇ ବ୍ଲକ ବରୁଣ୍ଡେଇ ପଞ୍ଚାୟତ ଆଉ ବୈତରଣୀ ବଜାର ପାଖରେ, ଯେଉଁଟାକି ଷ୍ଟେସନ ଅଛି, ଷ୍ଟେସନ କାଳୀ ମାର୍କେଟ ଷ୍ଟେସନ ପାଖରେ ଆମ ଏ ଘର। ଏଇଠି ଆମର ପୁଅ ରହିଛି। ଏଇ ଆମର ବସ୍ତି ଅଛି ଏଇଠି, ଦେଖିପାରୁଥିବେ ପୁରା ପାଖାପାଖି। ଆଉ ଯିଏ ବି ସନ୍ଧାନ ପାଇବେ କଣ୍ଟାକ୍ଟ କରିବେ। ମୁଁ ମଧ୍ୟ କଣ୍ଟାକ୍ଟ ନମ୍ବରଟି ବି ଦେଇଦେବି। କଣ୍ଟାକ୍ଟ ନମ୍ବରଟି ହେଲା 9937350691। ଏ ନମ୍ବର ବି କଣ୍ଟାକ୍ଟ କରିବେ। ଆମର ଭଣଜା ବି ମଧ୍ୟ ଦେଇଛି, ଇନଷ୍ଟାଗ୍ରାମରେ ନମ୍ବର ମଧ୍ୟ ଦେଇଛି, ଫେସବୁକରେ ମଧ୍ୟ ଦେଇଛି। ଏଇ ଦୁଇଟି ନମ୍ବର ବି ଆପଣ କଣ୍ଟାକ୍ଟ କରିପାରିବେ। ତ ଯଥା ସମ୍ଭବ ହେବ ଆପଣମାନେ ଟିକେ ଏ ଭିଡ଼ିଓକୁ ସେୟାର କରିବେ। ଆଉ ବିଶେଷ କରି ମୁଁ ଖୋର୍ଦ୍ଧା ଜିଲ୍ଲାର ମହାସଂଘର ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ଭୁବନେଶ୍ୱର ଜୋନ୍ରେ ଯେଉଁ କଦଳୀ ମାର୍କେଟ ଅଛି ଟିକେ ପହଞ୍ଚେଇଲେ ସେ ପିଲାଟି ତା ମା ବାପାଙ୍କ ପାଖରେ ଫେରି ପାଇବ। ଜୟ ଜଗନ୍ନାଥ। ଆଉ ମୁଁ ଜାଣିନଥିଲି ଖବରଟି, ଖବରଟି ଜାଣିବାକୁ ପାଇଲି ଯେ ଆମର ଅଶୋକ ଭାଇ, ଆମର କୋରେଇ ବ୍ଲକ ସାଦକପୁର ପଞ୍ଚାୟତର ଆଗଧାଡ଼େ ଜଣେ କର୍ମକର୍ତ୍ତା, ସେ ମୋ ଘରକୁ ଯାଇଥିଲେ। ମୁଁ ଏବେ ତ ସ୍କୁଲ ଡ୍ୟୁଟିରୁ ଫେରିଲା ପରେ ମୋତେ କହିଲେ, ଭାଇ, ଏମିତି ତାଙ୍କ ଘରୁ ଫୋନ୍ ଗଲା ଯେ ଏମିତି ଗୋଟେ ପିଲାକୁ ପାଇଛୁ। ତ ମୁଁ କହିଲି ଠିକ୍ ଅଛି, ଆମେ ମୁଁ ତ ଯିବି, କାମ ଅଛି, ଗୋଟେ ସଂଘ କାମରେ ବାହାରିଥିଲି। ମୁଁ କହିଲି ଠିକ୍ ଅଛି, ଦେଖା କରିବା, ଭିଡ଼ିଓଟି ମଧ୍ୟ କରିଦେଇକି ଯିବା। ଆଉ ବର୍ତ୍ତମାନ ସେଫ୍ଟି ଅଛି ପିଲାଟି। ତ ନିହାତି ଏଇ ପିଲାଟିକୁ ଟିକେ ଯଥା ସମ୍ଭବ ଭିଡ଼ିଓ ଗୁଡ଼ିକ ଭାଇରାଲ କରି ତାଙ୍କ ପରିବାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।